ନମସ୍କାର, ସନ୍ଡେ ଷ୍ଟାର୍ଡେକୁ ସ୍ୱାଗତ କରୁଛି। ମୁଁ କବିତା। ଆଜିର ଯିଏ ଅତିଥି ଅଛନ୍ତି ଇଜ୍ ଭେରି ଟ୍ୟାଲେଣ୍ଟେଡ୍ ଆଣ୍ଡ ହ୍ୟାଣ୍ଡସମ୍, ଏବଂ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର କୌଣସି ବି ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଆସେ ସେତେବେଳେ ମିଲିୟନ୍ ମିଲିୟନ୍ସ ଭିୟର୍ସ ଯାଏ ଏବଂ ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଥାଏ। ଆଉ ତା ସହିତ ଯଦି କହିବା କି ଫିଲ୍ମ ହେଉ କି ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ଆପଣମାନେ ତାଙ୍କୁ ବେଶ୍ ପସନ୍ଦ କରିଛନ୍ତି। ଏବଂ ସେ ରେମନ କଥା କୁହନ୍ତୁ ବା ରେ ସମୟ ବା ବାଟ ସରେ ନାହିଁ ଗୀତ, ଯେଉଁଥିରେ କି ଆପଣ ଏତେ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ଯାହାକି ସୁପର ହିଟ୍ ହେଇଛି ଏବଂ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ସେଇ ଅଭିନେତା ଆମ ସହିତ ଅଛନ୍ତି ସମ୍ଭବ। ଥ୍ୟାଙ୍କ ୟୁ ସୋ ମଚ୍ ଏତେ ସୁନ୍ଦର ମୋର ଇଣ୍ଟ୍ରୋଡକ୍ସନ୍ ଦେଲେ। ଆଣ୍ଡ ମୁଁ ଗୋଟେ ଜିନିଷ ଖାଲି କହିବି କି ଲୋକ ଆକ୍ଚୁଆଲି ମୋତେ ମ୍ୟୁଜିକ୍ ଭିଡ଼ିଓରେ ପସନ୍ଦ କରିଛନ୍ତି, ଫିଲ୍ମରେ ପସନ୍ଦ କରିବା ବାକି ଅଛି। ଭାଇ ବର୍ତ୍ତମାନ କେମିତି କ'ଣ ଚାଲିଛି ଲାଇଫ୍, ଆଉ କେମିତି ଅଛନ୍ତି? ମୁଁ ଭଲ ଅଛି, ମାନେ ଲାଇଫ୍ ତ ବଢ଼ିଆ ହିଁ ଚାଲିଛି। ଏବେ ଜଷ୍ଟ ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେଲା, ରିଲିଜ୍ ହେବ। ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେତେବେଳୁ ଇଚ୍ଛା ଥିଲା ନା କେମିତି କ'ଣ ଏଇ ଲାଇନ୍କୁ କାହିଁକି ଚୁଜ୍ କଲେ ଭାଇ? ସ୍କୁଲ ପୂର୍ବରୁ ବି ଇଚ୍ଛା ଥିଲା ଆକ୍ଚୁଆଲି। ମୁଁ ଯେବେଠୁ ମାନେ ଟିକେ ବଡ଼ ହେଲିଣି ସେବେଠୁ ମୁଁ ମାନେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଛି, ତ ଏଇଟା ଇଚ୍ଛା ତ ପୁରା ଛୋଟ ପିଲାବେଳୁ ହିଁ ଥିଲା କି ଆକ୍ଟିଂ ହିଁ କରିବାର ଅଛି। ଯେମିତି ଆମେ ଜାଣିଛୁ ବହୁତ ସଂଘର୍ଷ ରହିଛି, ଅପ୍ ଆଣ୍ଡ ଡାଉନ୍ ବହୁତ ରହିଛି ଆପଣଙ୍କ ଏଇ ଭିତରେ, ରୂପେଲି ଦୁନିଆକୁ ଆସିବା ଭିତରେ ବହୁତ ସାରା ଷ୍ଟ୍ରଗଲ୍ ରହିଛି, କ'ଣ କହିବେ ଟିକେ କେମିତି କ'ଣ ଥିଲା ଜର୍ନି? ଷ୍ଟ୍ରଗଲ୍ ତ ଚାଲିଛି ଅଫକୋର୍ସ, ମାନେ ଆପଣ ଯଦି ମାନେ ଇଣ୍ଡଷ୍ଟ୍ରି ରିଲେଟେଡ୍ ଲୋକ ନୁହନ୍ତି, ବାହାରୁ ଆସିକି ଏଠି କାମ କରିକି ନିଜେ ଷ୍ଟାଣ୍ଡ ହେବେ ତ ବହୁତ କଷ୍ଟ ତ ହେବ, ତ ଷ୍ଟ୍ରଗଲ୍ ତ ବହୁତ ବହୁତ ହେଇଛି, ଏବେ ଯାଏଁ ଏବେ ବି ଚାଲିଛି ଷ୍ଟ୍ରଗଲ୍। ଆଉ ମୁଁ ଜାଣିଛି ଏଇଟା ଲାଇଫ୍ ସାରା ଷ୍ଟ୍ରଗଲ୍ ଚାଲିବ, ତ କଷ୍ଟ ଚାଲିଛି, ବାକି ସବୁ ଉପରବାଲା ହାତରେ ଦେଖିବା କ'ଣ। ଘରେ ସପୋର୍ଟ କରିଦେଇଥିଲେ ସାଙ୍ଗେ ସାଙ୍ଗେ ନା କହିଥିଲେ ଯେତେବେଳେ ଆପଣ କହିଥିବେ କି ନାଇଁ ମୋତେ ଏଇ ଲାଇନ୍କୁ ଯିବାର ଅଛି, ସେତେବେଳେ ଘରେ ରାଜି ଯାଇଥିଲେ ନା ସେମିତି ରହିଥିଲା କିଛି? ନା ନା ନା, କେବେ ବି ଗୋଟେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେବେ ବି ରାଜି ହୁଅନ୍ତିନି, ବଟ୍ ଧୀରେ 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 ବାଇ ଦ ଟାଇମ୍ ସେମାନେ ଯେତେବେଳେ ଦେଖିଲେ କାମ ସବୁ, ତା'ପରେ ଯେତେବେଳେ ଲୋକ ଚିହ୍ନିଲେ, ଏସବୁ ଜିନିଷ ଦେଖିଲା ପରେ ଟିକେ ଟିକେ ସେମାନେ କନ୍ଭିନ୍ସ ହେଇଛନ୍ତି। ଏବେ ବି ସେମାନେ ତାଙ୍କୁ ମାନେ ତାଙ୍କର ଇଚ୍ଛା ଅଛି ମୋର ବହୁତ କିଛି କରେ, ମାନେ ରାଜି ନଥିଲେ ଇନିସିଆଲି, ବଟ୍ ଏବେ ଠିକ୍ ଅଛି, ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଗୀତ ଗୁଡ଼ାକ ଏତେ ସୁପର ହିଟ୍ ହେଇଛି ସେଇ ଗୀତରୁ ଟିକେ ଆପଣଙ୍କ ଠାରୁ ଶୁଣିବୁ ଦୁଇ ଲାଇନ୍ ବେଶୀ ନାହିଁ। ଫଗୁଣରେ ଯେବେ ଦେଖା ହେଲା ଆଖି ସାଥେ ଆଖି ମିଶିଥିଲା, ତତେ ଦେଖି କାହିଁ ମୁଁ ରହିଗଲି, ତତେ ଦେଖି କାହିଁ ମୁଁ ରହିଗଲି। ଥ୍ୟାଙ୍କ ୟୁ। ଯେମିତିକି ଧନ୍ୟବାଦ ଭାଇ ଯେମିତିକି ସମୟ ଦେଲେ ଆମକୁ। ଏବଂ ଯଦି କହିବା କି ସମ୍ଭବ ମାନସିଂ, ଯାହାଙ୍କ ନାଁ ସମ୍ଭବ, ଏବଂ ସେ ଯେଉଁ କାମ ବି କରନ୍ତି ସଂଘର୍ଷ ଥାଏ ସତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ସମ୍ଭବ ହୁଏ ସେ କାମ, ସେ ମ୍ୟୁଜିକ୍ ଭିଡ଼ିଓ ହେଉ ବା ଫିଲ୍ମ, ସବୁଥିରେ ସେ ନିଜର ପାରଦର୍ଶିତା ଦେଇ ଦର୍ଶକମାନଙ୍କୁ ନିଜ ଅକ୍ତିଆର କରିପାରିଛନ୍ତି ବା ମତୁଆଲା କରିଛନ୍ତି ଦର୍ଶକମାନଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅଲ୍ ଦ ବେଷ୍ଟ।